ପାଠ ଦିଅ। ମୋତେ ଭଲ ପାଠ ଦିଅ। ଭଲ ବୁଦ୍ଧି ଦିଅ। ଭଲ ବୁଦ୍ଧି ଦିଅ। ନମ ନମ କରିଦିଅ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆମେମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏମିତି ସବୁବେଳେ ଭଲରେ ରହୁଥାନ୍ତୁ ଆଉ ଏଇ ସୁଖ ଦୁଃଖ ଭରା ଜୀବନକୁ ଏମିତି ହସି ହସି କଟେଇ ଦିଅନ୍ତୁ। ଏହା ହିଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏବେ ହେଇଗଲାଣି ସକାଳ 10:25 ହେଇଗଲାଣି ଆଉ ରିଧିର ଆଜି ହେଉଛି ଲାଇଫ୍ରେ ସେ ଫାର୍ଷ୍ଟ ଟାଇମ୍ ଦେବ, ଆଜି ଏକ୍ଜାମ୍ ଦେବ। ଆଉ 2 ବର୍ଷ ହେଲା କୋଭିଡ଼ ପାଇଁ ତ ସ୍କୁଲ ଏମିତି ଯାଇନଥିଲା, ସ୍କୁଲରେ ବି ତାର ଆଡ଼ମିସନ୍ ହେଇନଥିଲା। କାରଣ ବଡ଼ ପୁଅ ପାଇଁ ଆମେ ଭୁବନେଶ୍ୱର ଏପଟ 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 ହେଇ ହେଇ ରିଧିର ପଢ଼ାପଢ଼ିରେ ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି 2 ବର୍ଷ। ଜଷ୍ଟ ସେଠି ଏମିତି 10-15 ଦିନ ଯାଇଥିଲା, ପାଖରେ ଗୋଟେ ବଚପନ ସ୍କୁଲ ଥିଲା। ତାପରେ ପୁଣି ସେମାନଙ୍କର ସମର ଭେକେସନ୍ ହେଇଗଲା ଆଉ ସମର କ୍ୟାମ୍ପ ଯାଇଥିଲା 6 ଦିନ। ତ ସେତିକି, ହଁ, ସେତିକି ହେଉଛି ତାର ସ୍କୁଲ ଯାଇଛି। ତ ତାର ପଢ଼ାପଢ଼ି ଆଉ, ଆରେ ପିନ୍ଧିଦେଲ ନା, ଭେରି ଗୁଡ୍, ଆସ। ତ ହେଉଛି ନର୍ମାଲ ସ୍କୁଲ ମାନେ ମାନେ ଏମିତି ଯେମିତି ସ୍କୁଲ ଯାଇକି ବସିବା, ଏମିତି ତାର ହେଇନଥିଲା ଆଉ ଏକ୍ଜାମ୍ ସେ କେବେ ବି ଦେଇନଥିଲା। ତେଣୁ ଆଜି ହେଉଛି ତାର ଲାଇଫର ଫାଷ୍ଟ ଏକ୍ଜାମ୍। ଆଉ ତାର ହେଉଛି ଏବେ ଜଷ୍ଟ ସେ ଆଡ଼ମିସନ୍ କଲା, ଅଲରେଡ଼ି ତାର 2-3 ମାସ ତାର ପଢ଼ା ସରିଲାଣି। ତେଣୁ ତାର ବହୁତ କୋର୍ସ ସରିଯାଇଥିଲା, ମାନେ ବହୁତ ସ୍କୁଲରେ ପଢ଼ା ହେଇଯାଇଛି। ତାକୁ ଟିକେ ମେକଅପ୍ କରିବାକୁ ଟିକେ ଟାଇମ୍ ଲାଗିବ ନା, ତ ତାକୁ ମୁଁ ହେଇଥିଲା। ସିଏ କିନ୍ତୁ କହୁଛି, ମୁଁ ମାମା, ମୁଁ ସ୍କୁଲରେ ଫାଷ୍ଟ ହେବି। ହଁ କି ଧନ, ଦେଖାଯାଉ। ପିଲାମାନଙ୍କୁ ତ ପ୍ରେସର ବି କରିବା କରି ତ ହବନି। ଆଉ ଏବେ ସିନା ଛୋଟ ପିଲା ଅଛନ୍ତି ପ୍ରେସର, ବଡ଼ ହେଲେ ଆଉ କ'ଣ କରିହେବ? ବଡ଼ ପୁଅ ଆମର ପଢ଼ୁଛି ନା, ଆମେ ଜାଣୁଛୁ। ମାନେ ଛୋଟବେଳେ ସିନା ଡରେଇ ଧମକେଇକି ପଢ଼େଇ ଦେବ, ବଡ଼ ବେଳେ କିଛି କରିହେବନି। ତେଣୁ ଆମେ ଭାବୁଛେ, ହଜବ୍ୟାଣ୍ଡ ବି ଭାବନ୍ତି, ମୁଁ ଭାବେ, ପିଲାମାନେ ହସି ଖେଳିକି ଯେତିକି ପଢ଼ିବେ ସେତିକି। ଆଉ ସେମାନଙ୍କୁ ପ୍ରେସର ଦେଇକି, ବାଡ଼େଇକି, ଗାଳି କରିକି ସେମିତି ତ ହେଉଛି କିଛି କରିହେବନି ନା। ରହ। ତ ସାଙ୍ଗମାନେ, ଆଉ ରିଧିକୁ ଆଶୀର୍ବାଦ କରନ୍ତୁ। ତାର ଯେମିତି ଏଇ ଏକ୍ଜାମ୍ ପାଇଁ ନୁହେଁ, ତାର ଯେମିତି ଗୋଟେ କିଛି ନହେଲେ ଗୋଟେ ଆମେ ଏତିକି ଚାହୁଁଛୁ, ଗୋଟେ ଭଲ ମଣିଷ ହେଇକି ବାହାରୁ। ସମସ୍ତେ ତ ଯିଏ ପାଠରେ ନହେଲା ସାଠରେ ହଉ, ଯେଉଁଥିରେ ହଉ, ବିଭିନ୍ନ ପ୍ରକାର ଅପସନ୍ ରହିଛି ମାନେ ପଇସା ରୋଜଗାର କରିବାକୁ। ତେଣୁ ଭଲ ମଣିଷଟେ ହେଲେ ସେ ଯେମିତି ହଉ, ମାନେ ସେ ତା ଲାଇଫଟା ଭଲରେ ଭଲରେ କାଟିଦେବ। ଆଉ ଭଲ ପାଠ ପଢ଼ିକି, ଭଲ ଚାକିରି କରିକି, ଭଲ ପଇସା ରୋଜଗାର କରୁଥିବ, ଯଦି ତୁ ଭଲ ମଣିଷ ହେଇନଥିବ, ମାନେ ଖରାପ ଆଦତ ଥିବ, ତେଣୁ ସେ ପାଠ ପଢ଼ାର କିଛି ମୂଲ୍ୟ ନାହିଁ ନା। ତ ଆପଣମାନେ ତାକୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଗୋଟେ ଭଲ ମଣିଷ ହେବ। ଆଉ ତ ସବୁ ପର କଥା। ତ ସାଙ୍ଗମାନେ, ଡେରି ହେଇଗଲାଣି। ତାର 10:45ରେ ଅଛି, 10:30ରେ ସେ ଯିବା। 10:45, 10 ମିନିଟ୍ ଲାଗୁଛି। ସେ ପୁରା ବ୍ୟସ୍ତ ହେଇଗଲାଣି ଯିବାକୁ। ଆଉ ବର୍ଷା ହେଉଥିଲା, ମୁଁ ଭାବିଲି କେମିତି ନେଇକି ଯିବି, କ'ଣ କରିବି। କିନ୍ତୁ ଯାଇ ହଉ, ଭାବିଥିଲି ପୁଣି ଛକରୁ ଯାଇକି ଗୋଟେ ଅଟୋଟେ ମୋଟେ ଡାକିବାକୁ ପଡ଼ିବ ବୋଲି। କିନ୍ତୁ ଯାଇ ହଉ, ଏବେ ଟିକେ ଖରା ହେଇଗଲାଣି, ତ ଯାଉଛି ତାକୁ ଛାଡ଼ି ଦେଇକି ପଳେଇ ଆସିବି। ଲଗେଇଦେଲ ଭଲରେ ତ। ଆକ୍ଟିଭାରେ ଯାଉଛି ନା, ଟିକେ ମାସ୍କଟା ଲଗେଇଦେଲେ ନାକରେ ତାର ପବନ ବାଜିବନି। ହେଲମେଟଟେ କିଣିବି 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 ବୋଲି ଆଉ ବର୍ଷା ହେଉଛି, ଆଉ ଯାଇ ହେଉନି। ତ ଆଜି ଯଦି ହବ ଦେଖିବା, ତାକୁ ଛାଡ଼ିକି ତାର 10:45ରୁ 12:15 ଯାଇ ତାର ଅଛି, ତା ଭିତରେ ଯଦି ଗୋଟେ ହେଲମେଟ୍ କିଣି ହେବ, ଯାଇ ଗୋଟେ ହେଲମେଟ୍ କିଣିଦେବି। ତ ଯାଉଛି ସାଙ୍ଗମାନେ, ସେ ହେଲାଣି ତରତର ହେଲାଣି, ପୁରା ଏକ୍ସାଇଟେଡ୍ ଅଛି ଫାଷ୍ଟ ଦିନ ଯାଇକି ଏକ୍ଜାମ୍ ଦବ ବୋଲି। ଏଇଟା କୋଉଠି କାହିଁ ଗଳୁନି କିରେ ଧନ? ଭାଇନା, କୋବି କେତେ? 50। ସେ ଆଳୁ ଆଳୁ ପିଆଜ, ସେ ପିଆଜ କଥା। କଖାରୁ ଫୁଲ? 5 ଟଙ୍କା। ହଁ, କହିବି। ଏଇଟା କାଢୁନି। ସାରୁ, ହଁ? 35। ଶାଗ ଭଲ ନା। ସାଙ୍ଗମାନେ, ରିଧିକୁ ଛାଡ଼ିକି ପଳେଇ ଆସିଲି। ଆଉ ଟିକେ ଯାଇଥିଲି ପନିପରିବା ଯାଇକୁ, ପନିପରିବା ଟିକେ ନେଇକି ପଳେଇ ଆସିଲି। ଆଉ ପନିପରିବା କିଛି ନୁହେଁ, ଖାଲି ଏଇ ଆଣିଛି। ଏଇ ଯୋଉ କଖାରୁ ଫୁଲ ଦେଖିଲି ନା, ତ ଏଇଗୁଡ଼ାକ ନିଅନ୍ତି 10 ଟଙ୍କା ନିଅନ୍ତି ଗୋଟେ ବିଡ଼ାକୁ। ଇଏ ବୋଧେ ସରି ଆସିଥିଲା, 5 ଟଙ୍କା ନେଲା ଗୋଟେ ବିଡ଼ାକୁ। ଆଉ ଶେଷ ଶେଷିଆ ତାର ଥିଲା, ଆଉ ଜମା 3-4 ବିଡ଼ା ଥିଲା, ତ ସିଏ ଦେଇଦେଲା ଗୋଟାକ 5 ଟଙ୍କାରେ ଦେଇଦେଲା। ତ 2 ବିଡ଼ା ତାକୁ ନେଇକି ପଳେଇ ଆସିଲି। ଆଉ ଟିକେ ନୂଆ ବଜାରକୁ ଥିଲା ଟିକେ ଯିବାକୁ, ସବୁ ଟିକେ ଫ୍ରୁଟ୍ସ ଆଉ ପନିପରିବା ଆଣିବାକୁ। ଆଉ ବର୍ଷାଟା ପୁରା ଲାଗି ରହିଛି, ଆଉ ତାପରେ ପଚପଚ ହେଇଯାଇଥିବ ସେଠି ପୁରା, ମାନେ ଯିବାର କଣ୍ଡିସନରେ ନଥିବ। ତ ସେଠିକି ଆଉ ଗଲିନି। ଦେଖିବା, କାଲି ତ ଅଛି, ଶନିବାର ଅଛି, ହଜବେଣ୍ଡଙ୍କ ଛୁଟି ଅଛି। ରିଧି ଯେତେବେଳେ ଯାଇଥିବ ସ୍କୁଲକୁ, ସେଇ ସମୟରେ ଯାଇକି ନେଇକି ପଳେଇ ଆସିବୁ। ଏମିତି ବି ତାର କ'ଣ କି 10:45ରୁ 12:15, ତେଣୁ ଏଇଠି ଆସୁ ଆସୁ ଏଇଠି ହେଇଗଲାଣି 11:15 ହେଇଗଲାଣି। ପୁଣି 12ଟା ବେଳକୁ ବାହାରିବାକୁ ପଡ଼ିବ, ମାନେ ଯିବା ଆସିବାରେ ଖାଲି ଟାଇମ୍ ପଳାଉଛି। ସେଇଥିଲାଗି ମୁଁ ଆଉ ଆଜି ଗଲିନି। ଆଉ ଏଇ କଖାରୁ ଫୁଲଟା ଆଣିଛି, ଆଉ ଅଛି କଣ୍ଟିଆ ମାଛ ଯେଉଁ କରିଥିଲି, ସେଥିରୁ ଟିକେ ଅଛି। 2 ଜଣ ପିଲା ନା, ଦି ଜଣ ଲୋକ ନା, କେତେ ଖାଇବ? ରିଧି ତ ବିଲକୁଲ ତାର ତା ବାପାଙ୍କ ଭଳିଆ, ତାକୁ ନନଭେଜ୍ ଏତିକି ପସନ୍ଦ ନୁହେଁ। ମାଛ ଯଦି ଟିକେ ଟିକେ ଖାଇବ ଖାଇବ। ଆଉ ଚିକେନ୍ କଲେ ସେଇ ଚିକେନ୍ ଯେଉଁ ତନ୍ଦୁରୀ ଚିକେନ୍ଟା ଟିକେ ହାର୍ଡ଼ ହେଇଯାଏ। ଚିକେନ୍ ଲେଗ୍ ପିସ୍ ଯେଉଁ ପକୋଡ଼ା ଟାଇପ୍ର କଲେ ସେଇଟା ଟିକେ ଖାଏ। ସେ ପୁଣି ବିନା ରାଗ ହେଇଥିବ, ସଫ୍ଟ ସଫ୍ଟ ହେଇଥିବ। ତ ଆଜି ଭାବୁଥିଲି ଚିକେନ୍ ଟିକେ ଆଣିବି ବୋଲି। ତାପରେ ଏଠୁ ମୁଁ କହିଲି, କିଏ ପୁଣି ନେଇକି ଆସୁଛି? ହଜବେଣ୍ଡ ତ ପୁରା ପିଓର ଭେଜିଟେରିଆନ୍। କାଲି ଦେଖିବା, ଚିକେନ୍ ଯଦି ହେବ ଟିକେ ନେଇକି ଆସିବି, କାରଣ ଆଜି ମାଛ ଅଛି ନା। ସେ ଯେଉଁ କଣ୍ଟିଆ ମାଛ କରିଥିଲି, 400 ଗ୍ରାମ ନେଇ ଆସିଥିଲି। ଆଉ ରିଧି ତ ଖାଇଲା ନ ଖାଇଲା ଭଳିଆ ଆଉ ଥିଲା, ତେଣୁ ଆଜି ଆଉ ଆଣିଲିନି। ଆଉ ଅଣ୍ଡା ଅଛି, ରାତିରେ ଦେଖିବା ଅଣ୍ଡା ଆମଲେଟ୍ କି ଅଣ୍ଡା ଝୋଳ କ'ଣ ଟିକେ କରିଦେବୁ। ସେଇଥିଲାଗି ଆଜି ଆଉ ଆଣିଲିନି। ମୁଁ କହିଲି, ସେ ମାଛଟା ସରିଯାଉ, କାଲି ଟିକେ ଚିକେନ୍ ଆଣିବି। ତ ଏଇଟା ଟିକେ ମୁଁ ବାଛି ନେଉଛି, ଟିକେ କଖାରୁ ଫୁଲଟା ଟିକେ ବାଛି ନେଉଛି। ଗୋଟା ଗୋଟା କରିଦେବି, ଏକାଥରେ ତିନି ଚାରିଟା ପୁରେଇକି କରିଦେବି। ଆଉ ନହେଲେ ନାହିଁ, ଯଦି ଆଉ ଟିକେ ଛେତେରା ହେଇଯାଇଥାନ୍ତା, ତାକୁ ପୁରା କାଟିକି ଗୋଟେ କରିଦେଇଥାନ୍ତେ, ସେଇଟା ଇଜି। ଏଇଟା କ'ଣ କି ଗୋଟେ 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 କିନା ସୁନ୍ଦର ଦିଶେ, କିନ୍ତୁ କଲା ବେଳକୁ ବହୁତ ଟାଇମ୍ ଟେକିଂ ଆଉ ତେଲ ବି ବହୁତ ସରିବ। ଏମିତି କ'ଣ କି ଗୋଟେ କରିଦେଲ ଆଉ ତେଲ କମ୍ ସରିବ ଆଉ ସାଙ୍ଗେ ସାଙ୍ଗେ ହେଇଯିବ, ପିଠଉ ଭଳିଆ ଗୋଟେ କରିଦେଲ। ଆଜି ଏମିତି କରିବି। ଚାଉଳ ବଟା ଟିକେ ଅଛି ଆଉ ବେସନ ଟିକେ ପକେଇକି ଗଳେଇଦେବି। ଆଉ ଚାଉଳ ବଟା ଅଛି, ବେସନ ଟିକେ ଅଛି, କରିଦେବି। ଆଉ ଆଉ ସାଙ୍ଗମାନେ, ତାକୁ ଛାଡ଼ିକି ଆସିଲି ଆଉ ପୁରା ଡରି ଯାଉଛି ବିଲକୁଲ। ଏକ୍ଜାମ୍ ଦେଇନି ନା, କହୁଛି ତାର 6 ଦିନ ହେବ ଏକ୍ଜାମ୍। କହୁଛି, ମୁଁ 6 ଦିନ ଯାକ ସ୍କୁଲ ଯିବିନି, 6 ଦିନ ପରେ ଯିବି। କହିଲି, ତୁ ଯଦି ନ ଯିବୁ, ତୋତେ ହେଉଛି ଆଉ କ୍ଲାସ୍ ୱାନ୍ରେ ପଢ଼େଇବେନି, ତୋତେ ୟୁକେଜିରେ ରଖିଦେବେ। ଆଉ ଏଇ ଯେଉଁ ସ୍କୁଲଟାକୁ ସେ ଯାଉଛି, ତାର ଦୁଇଟା ଅଛି। ଗୋଟେ ଏଠି ଅଛି ପ୍ଲେ ସ୍କୁଲରୁ କ୍ଲାସ୍ 4 ଯାଏ, ଆଉ ଗୋଟେ ବଡ଼ ସ୍କୁଲ ଅଛି, ସେଠି ବି ପ୍ଲେ ସ୍କୁଲରୁ ପୁରା 12 ଯାଏ ଅଛି। ତ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣମାନେ ଦେଖିବେ, ମାନେ ପିଲାମାନେ ଏତେ ଛୋଟ ଛୋଟ ବକଟେ ବକଟେ ପିଲା, ମାନେ ସେମାନେ ପରୀକ୍ଷା ଦେବାକୁ ଆସନ୍ତି ପୁରା ବିନ୍ଦାସ। କାରଣ ସେମାନେ କ'ଣ ଜାଣୁଛନ୍ତି? କାହାକୁ ପଚାରିଲା ବେଳକୁ, ତୋର ସେକ୍ସନ୍ କ'ଣ? କହୁଛି, ମୁଁ ହେଉଛି କ୍ଲାସ୍ ୱାନ୍। ମାନେ ଠିକ୍ ସେ କହିପାରୁନାହାନ୍ତି। କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିବେ, ମାନେ ମାନେ ପୁରା ମୁହଁକୁ ଦେଖିଲେ ଲାଗୁଛି ତାଙ୍କ ମୁଣ୍ଡ ଉପରେ କିଏ ଗୋଟେ ବୋଝ ରଖିଦେଇଛି। ମତେ ଆମେ ଏତେ ମାନେ ପିଲାମାନଙ୍କୁ ଏତେ ଆକ୍ଚୁଆଲି ଆପଣ କାହାର କେମିତି ମାନେ ପଏଣ୍ଟ ଅଫ୍ ଭ୍ୟୁ, ଆମେ କିନ୍ତୁ ଭାବୁ ପିଲାମାନେ ହସି ଖେଳିକି ପଢ଼ିବାକୁ ତ ପୁରା ଜୀବନ ସାରା ପଡ଼ିଛି। ଏତେ ଛୋଟବେଳୁ ଯଦି ପ୍ରେସର ନେଇକି ପଢ଼ିବେ, ଯେତେବେଳେ ଆକ୍ଚୁଆଲି ପ୍ରେସର ନେବା କଥା ସେଇ ସମୟରେ ସେମାନେ ନେଇପାରିବେନି। ତେଣୁ ଏବେ ଖେଳି କୁଦିକି ଯାହା ପଢ଼ୁଛନ୍ତି ପଢ଼ନ୍ତୁ। ତାପରେ ଯେତେବେଳେ ପ୍ରେସର ନେବାକୁ ଆସିବ, ସେତିକିବେଳେ ପୁରା ତାଙ୍କର ଯେମିତି ପୁରା ଆକ୍ସିଲେଟରଟା ସେମାନେ ମୋଡ଼ିଦେବେ ଯେ ଯେମିତି ପୁରା ଫୁଲ୍ ଗିଅରରେ ଚାଲିବ। ଆଉ ଫୁଲ୍ ଗିଅରରେ କ'ଣ ଗାଡ଼ି ସବୁବେଳେ ଚାଲିବ ନା କ'ଣ? ଅଳ୍ପ କେତେ ସମୟ ଚାଲିବ। ତାର ପିଲାମାନେ ସବୁବେଳେ ମାନେ ଟେନସନ୍ ନେଇକି, ସିରିୟସ୍ ହେଇକି କେତେ ପଢ଼ିପାରିବେ? ପଢ଼ିପାରିବେନି। ତେଣୁ ଏବେ ହେଉଛି ଯେଉଁ ପଢ଼ନ୍ତୁ ମନ ଖୁସିରେ, ଛୋଟ ହେଇଛନ୍ତି ନା, ତ ସେତେବେଳକୁ ଦେଖା ଅଛି। ବଡ଼ ହୁଅନ୍ତୁ, ଯେତେବେଳେ ପ୍ରେସର ନେବାକୁ ଆସିବ ସେତେବେଳେ ପ୍ରେସର ନେବେ। ଆଉ ଏତେ ବହି, ବିଶ୍ୱାସ କରିବେନି, ମାନେ ବହି ମାନେ ଇଂଲିଶ ବହି ଗୁଡ଼ା ବହୁତ। ସେ ଭାଲ୍ୟୁ ଏଜୁକେସନ୍, କମ୍ପ୍ୟୁଟର, ଏଠୁ ତାପରେ ମୋରାଲ ଷ୍ଟୋରି, ସେ ବୋଧେ ଇଂଲିଶର ପାଞ୍ଚ ଛଅଟା ବହି ଅଛି। ଆଉ ତାପରେ ଓଡ଼ିଆ, ହିନ୍ଦୀ ସବୁ କ୍ଲାସ୍। ଇଏ କହିଲେ, ଯାହା ପଢ଼ୁଛି ପଢ଼ୁ, ମାଥଟା ପଢ଼ୁ ଆଉ ଇଂଲିଶଟା ହିନ୍ଦୀଟା ଯେମିତି ପଢ଼ିକି ବୁଝିପାରିଲା ଭଳିଆ ପଢ଼ୁ। ଆଉ ବସିକି ଅନ୍ନେସେସରି ତାକୁ ହେଉଛି କଷ୍ଟ ଦେବେ, ଟେନସନ୍ ତାକୁ ଦେବନି, ମାନେ ଅନ୍ନେସେସରି ତାକୁ ପ୍ରେସର ଦେବନି। ଯାଇକି ମୋର କପଡ଼ା ଫପଡ଼ା ଟିକେ ଶୁଖୁଛି, ତାକୁ ଟିକେ ଆଣିବି ଭାରି। ତାପରେ ହେଇଯିବ। ପୁଣି ଏଇଠି ହେଇଗଲାଣି, 11:20 ହେଇଗଲାଣି। ତ ଗୋଟେ ଭଲ ରେସିପି ସେୟାର କରିବି। ମୁଁ ଯେଉଁ କହୁଥିଲି ନା, ଗୋଟେ ଫୁଲ ଆଣିଥିଲି, ସେଇଟା କ'ଣ, ସେ ଫୁଲ ନା ମୋର ଏବେ ବି ମନେ ପଡ଼ୁନି। ଆପଣମାନଙ୍କୁ କମେଣ୍ଟ ଦେଖିକି କହିବି, କାରଣ ମୁଁ ସେ ଫୁଲଟା ଦେଖେଇଥିଲି ନା। ଆଉ ଚିନୁ ଅଛନ୍ତି ଜଣେ, ତାଙ୍କର ବି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି। ସିଏ ମୋର ସେ ଫୁଲଟା ଦେଖିକି ତା ନାଁ କହିଥିଲେ। କହିଲେ, ତାଙ୍କ ଆଡ଼େ ଏଇଟା ବହୁତ ମିଳୁଛି। ଆକ୍ଚୁଆଲି ଆମର ଆମର ୟୁଟ୍ୟୁବରେ ଭ୍ୟୁଜ୍ ବଢ଼ୁ ନା, ଆମ ୟୁଟ୍ୟୁବ୍ ଗ୍ରୋ ହଉ କି ନ ହଉ, ସେଇଟା ତ ପର କଥା, କିନ୍ତୁ ଏତେ ବଢ଼ିଆ ସାଙ୍ଗମାନେ ଆମେ ୟୁଟ୍ୟୁବରୁ ପାଇଯାଉଛୁ, ମାନେ ବହୁତ ଭଲ ଲାଗୁଛି, ବହୁତ ନିଜର ନିଜର ଲାଗୁଛି। ଆଉ ଏକୁଟିଆ ଥିଲେ ବି ମାନେ ୟୁଟ୍ୟୁବରେ ଭିଡ଼ିଓ କରିକି, ଏଡ଼ିଟିଂ କରିକି, ସାଙ୍ଗମାନଙ୍କର କମେଣ୍ଟକୁ ପୁରା ମାନେ ଇଗରଲି ପୁରା ୱେଟ୍ କରିକି ଟାଇମ୍ଟା କେତେବେଳେ କଟି ଯାଉଛି। ଆଉ ଯେତେ କାମ ପଡ଼ିଲେ ବି ଏଡ଼ିଟିଂ କରିବା, ସୁଟିଂ କରିବା, କ'ଣ ତା ପରଦିନ କରିବା, ମାନେ ଗୋଟେ ଆସିଯାଉଛି, ଗୋଟେ ଉତ୍ସାହ ଆସିଯାଉଛି। ମୋତେ ତ ବଢ଼ିଆ ଲାଗୁଛି। ମୋର ମାନେ ଏତେ ବଢ଼ିଆ ବଢ଼ିଆ ସାଙ୍ଗ ମିଳୁଛନ୍ତି, ମାନେ ଟାଇମ୍ଟା ମୋର ପୁରା ମାନେ ଆରାମରେ ନୁହେଁ ତ, ମାନେ ପୁରା ଅଲଗା କଥା, ମାନେ ଖରାପ ଚିନ୍ତାଧାରା ଆଉ ମୁଣ୍ଡକୁ ଆସିବାକୁ ଆଉ ସମୟ ମିଳୁନି। ଯେଉଁମାନେ ମୋର ୟୁଟ୍ୟୁବରେ ଯେଉଁମାନେ ମୋର ସାଙ୍ଗ ହେଇଯାଇଛନ୍ତି, ସବୁ ସାଙ୍ଗମାନଙ୍କୁ ମୋର ଅନେକ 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 ଧନ୍ୟବାଦ, ଆପଣ ମୋତେ ୟୁଟ୍ୟୁବରେ ଏତେ ବଢ଼ିଆ ବଢ଼ିଆ ସାଙ୍ଗ ମିଳିଥିବାରୁ। ଚାଲନ୍ତୁ, ମୋର ହେଇଗଲା। ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ବାଛିଦେଲି ମୋର କଖାରୁ ଫୁଲ। ଏକ୍ଜାମ ଦେବାକୁ ଭଲ ଲାଗିଲା? ଆଉ ତୋର ଏକ୍ଜାମ ଆଜି କେମିତି ହେଇଛି? ଲାଗିଲାନି। ଭଲ ଲାଗୁନି? ବହୁତ ଭଲ। ହେଁ? ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା। ରହ ରହ, ନଙ୍କୁ ନଙ୍କୁ। ଆଉ ତୋର ସବୁ ଠିକ କରିଛୁ ତ? ହଁ। କାଲି ବି ଦବୁ ତ ଏକ୍ଜାମ? ହଉ ତାହେଲେ। ମାନେ ରିଧିକୁ ଆସୁଥିଲା ନା ଆସୁନଥିଲା କୋଶ୍ଚିନ୍ରେ ଯାହା ପଡ଼ିଥିଲା? ଆସେ, ଗୋଟେଟା ଆସୁନି, ଗୋଟେଟା ଆସୁ। ଯୋଉଟା ନ ଆସୁଥିଲା? ମ୍ୟାଡାମ ବତେଇ ଦଉ। ବତେଇ ଦଉଥିଲେ। ମାନେ ସବୁ କାମ ସରିଗଲା, ଏବେ ଚାଲନ୍ତୁ ରୋଷେଇ କରିବା। ରୋଷେଇଟା ଆକ୍ଚୁଆଲି ବହୁତ ଡେରି ହେଇଗଲାଣି। ଆଉ ରିଧି ପାଇଁ ଏଠି ଛୋଟିଆ ଜାଗାରେ ଏତିକି ଟିକେ ଚାଉଳ ପକେଇ ଦେଇଛି। ଆଉ କାରଣ ମୁଁ ହେଉଛି ଭାତ ଖାଏନି, ହଜବେଣ୍ଡ ଖାଆନ୍ତିନି। ମୁଁ ଯୋଉ ଏମିତି କୋଉଦିନ ଇଚ୍ଛା ହେଲା ଖାଏ, ନର୍ମାଲି ମୁଁ ଭାତ ଖାଏନି। ଆଉ ଏଠି ଏଇଠି ଚାରିଟା କରିଦେଇଛି ମୁଁ କଖାରୁ ଫୁଲ ବରା କରିବା ପାଇଁ। ଆଉ ଏତକ ସବୁ ମିଶେଇକି, ତାର ମୁଣ୍ଡି ଫୁଣ୍ଡି ମିଶେଇକି, ତାକୁ ହେଉଛି ଯାହା ଶେଷରେ ବଳିବ ତାକୁ ଗୋଳେଇ ଗାଳିକି ଗୋଟେ ହେଉଛି ଗୋଲ ପିଠାଟେ ଗୋଟେ କରିନେବି। ଆଉ ଏ ଯୋଉ ଫୁଲଟା ଆଣିଥିଲି, ମୋର ନାଁ ଜାଣିନଥିଲି। ଯାହାଠୁ ଆଣିଥିଲି ସିଏ ମୋତେ କହିଥିଲେ, ମୁଁ ଭୁଲି ଯାଇଥିଲି। ଆଉ ମୋତେ ନା ଆକ୍ଚୁଆଲି ଏମିତି ଯଦି ମାର୍କେଟ ଯାଇଥିବି, ମୋତେ ପରିବା କିଣିବାକୁ ଯାଇକି ନିଜେ ଯାଇକି କିଣିବାକୁ ବହୁତ ଭଲ ଲାଗେ। ଆଉ ନୂଆ ନୂଆ ଜିନିଷ ଯଦି ମୁଁ ଦେଖିଲି କିଛି, ମୁଁ ସେମାନେ ଯେଉଁମାନେ ବିକୁଥାଏ ତାଙ୍କୁ ପଚାରିବି ଯେ କେମିତି ଏଇଟା ବନାନ୍ତି, ଏଇଟା କ'ଣ, ତାଙ୍କୁ ପଚାରିକି ମୁଁ ଆଣିକି ଆସେ। ସେ ନୂଆ ନୂଆ ଜିନିଷ ବନେଇବାକୁ ମୋତେ ବହୁତ ଭଲ ଲାଗେ। ତ ଏଇ ଫୁଲଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ମାର୍କେଟରେ, ତ ନେଇକି ଆସିଥିଲି, ତା ନାଁଟା ଭୁଲି ଯାଇଥିଲି। ତ ମୋର ଜଣେ ୟୁଟ୍ୟୁବ ସାଙ୍ଗ ଚିନୁ, ତ thank you Chinu dear. ଆଉ ତାପରେ ମୋତେ ଏଇ ଫୁଲ ନାଁଟା କହିଥାରୁ, ଟୁକେଇ କୁଣ୍ଡେଇ ଫୁଲ। ଏଇ ଫୁଲଟା ନାଁ ହେଲା ଟୋକେଇ କୁଣ୍ଡେଇ ଫୁଲ। ଆଉ ସେଇଟା ହେଉଛି ବନେଇବାକୁ ସେ ଯେମିତି କହିଛନ୍ତି, ସେ କହିଛନ୍ତି ଏଥିରେ ଟିକେ ଦେଇକି, ଏଥିରେ ଟିକେ ପୋସ୍ତ ବଟା ଦେଇକି ଏଇଟାକୁ ବନେଇବା ପାଇଁ। ତ ଫୁଲଟାକୁ ମୁଁ ଏମିତି ପୁରା ଗୋଟା ରଖିଛି। ଆଉ ଏ ଫୁଲଟା ହେଇଗଲାଣି ନା 4-5 ଦିନ ହେଇଗଲାଣି ସେ, କିନ୍ତୁ ସେମିତି ଫ୍ରେଶ୍ ରହିଛି। ମାନେ ଫୁଲଟା ବହୁତ ଦିନ ଯାଏ ରହିବ। ଆଉ ଏଇଟା ହେଉଛି ଏ ବର୍ଷା ଦିନେ ମିଳେ। ଆଉ ଏଇଠି ଦେଖନ୍ତୁ, ଏମିତି ହେଇକି ଅଛି, ପେନ୍ଥା ହେଇକି ଅଛି। ମୁଁ ଏଇ ପେନ୍ଥା ଗୁଡ଼ାକ ତାର ଯଥା ସମ୍ଭବ ମୁଁ ତାକୁ ବାହାର କରିକି ଗୋଟି ଗୋଟି କରିଦେଇଛି। ତ ମୁଁ ଯାଏ, ମୋର ହେଉଛି ଯୋଉ ଟିକେ ଶିଳରେ ବାଟି ନେବା ହେଉଛି ପୋସ୍ତଟା, କାରଣ ପୋସ୍ତଟା ଅଳ୍ପ ନା, ଧରିବନି ଏଥିରେ, ଧରିବନି ଗ୍ରାଇଣ୍ଡିଙ୍ଗ ଜାରରେ। ତ ଚାଲନ୍ତୁ ତାକୁ ଟିକେ ଶିଳଟା ବାଟିଦେବା। ଶିଳ ପୁଆଟା ମୋର ବହୁତ ଦିନରୁ, ଘର ଚେଞ୍ଜ ହେଲା ଦିନଠୁ ମୋତେ ମିଳୁନଥିଲା। ମିଳୁନଥିଲା ମାନେ ଦରକାର ପଡ଼ିନଥିଲା, ମୁଁ ବାହାର କରିନଥିଲି। କାଲି ହେଉଛି ରିଧିର ଟିକେ କୁଣ୍ଡେଇ ହେଲା, କୃମି ହେଇକି ତାର କାଶ ମାନେ ଭଲ ହେଇନି, ତଥାପି କଫ ଜମିଛି, ଖଁ ଖଁ ହେଉଛି। ତ କାଲି ହେଉଛି ତାର ଟିକେ କୃମି ହେଇକି କୁଣ୍ଡେଇ ହେଲା ନା, ତ ତାକୁ ହେଉଛି ଯୋଉ ଟିକେ ବାଟିକି ଦେବା ପାଇଁ ଲିମ୍ବ ପତ୍ର, ତାକୁ ଖୋଜିଲି, ମିଳିଗଲା। ତ ସେଇଥିରେ ବି ମୋର ହେଇଯିବ ପୋସ୍ତ ବାଟିବା ପାଇଁ। ତ ପୋସ୍ତ ମୁଁ ଏଥିରେ ଉଷୁମ ପାଣିରେ ତାକୁ ସକାଳୁ ଭିଜେଇ ଦେଇଥିଲି। ଲିମ୍ବ ପତ୍ର ବାଟିଥିଲି ନା, ଶିଳଟା ଟିକେ ପିଠା ଲାଗୁଛି, ଭଲରେ ଧୋଇଦେବା। ତ ସେ କାଲି ଧୋଇଥିଲି, ତ ଆଜି ଆଉ ଥରେ ଭଲରେ ଧୋଇଦେବା, ବାହାରେ ଥିଲା ନା। ଯେହେତୁ ସେ ଏଥିରେ କହିଛନ୍ତି ପୋସ୍ତ ପକାଇବାକୁ, ମୁଁ ଭାବୁଛି ଅଦା ରସୁଣ ପେଷ୍ଟରେ କଲେ ଏଇଟା ଭଲ ଲାଗିବ, କାରଣ ସୋରିଷ ବଟାରେ ପୋସ୍ତ ପକାଇଲେ ଭଲ ଲାଗିବନି, ମୁଁ ଯାହା ଭାବୁଛି। ତେଣୁ ଜିରା ଟିକେ ଫୁଟେଇ ଦେଉଛି, କାରଣ ଅଦା ରସୁଣ ପେଷ୍ଟରେ ସୋରିଷ ଫୁଟେଇଲେ ଭଲ ଲାଗିବନି। ଫେରେ ଅଳ୍ପ ଟିକେ ନେଇଯାଉଛି, ପିଆଜ ଭାଜିଦେବି। ଆଉ ଏଥିରେ କଞ୍ଚା ଲଙ୍କା ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଚାହିଁଲେ ମୁଁ ଭାବୁଛି ଫୁଟେଇ ପାରିବା। ତାପରେ ସେ କହିଥିଲେ ଆଳୁ ଗୋଟେକୁ ଛୋଟ ଛୋଟ କରିକି ପକେଇଦେବ। କରିକି କାଟିକି ଗୋଟେ ଆଳୁ ପକେଇ ଦେଉଛି, ଟିକେ ଭାଜି ଦେଉଛି। ସାଙ୍ଗେ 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 ଫୁଲଟା ପକେଇବାନି, ଆଳୁଟା ଟିକେ ସିଝିଗଲା ପରେ ଫୁଲଟା ପକେଇବା, କାରଣ ଫୁଲଟା ଯେଉଁ ଗ୍ରୀନ୍ ଗ୍ରୀନ୍ ଦିଶୁଛି ତା କଲର୍ଟା ଚେଞ୍ଜ ହେଇଯିବ। ତେଣୁ ମୁଁ ଭାବୁଛି ଆଗ ଟିକେ ଲୁଣ ହଳଦୀ ଟିକେ ପକେଇ ଦେଇକି ଆଳୁଟାକୁ ଟିକେ ସିଝେଇଦେବା, ତାପରେ ଫୁଲଟା ପକେଇବା। ଏଇଠି ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଉଛି, ବେଶୀ ଦେବିନି, କାରଣ ଫୁଲଟା ଛାଙ୍କିଯିବ ନା। ତାକୁ ଟିକେ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଫାର୍ଷ୍ଟ ଟାଇମ୍ କରୁଛି ନା, ଦେଖିବା କେମିତି ଲାଗୁଛି। ତାପରେ ଭଲ ଲାଗିଲେ ଆଉ ଯଦି ମିଳିବ ଆଣିବା। ଏବେ ପୋସ୍ତଟା ବାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଘାଣ୍ଟି ଦେବା। ତ ଇଏ ହେଇସାରିଲା ପରେ ଆଉ ଯେତେବେଳେ ବଳିଲା, ତାକୁ ଏଇଥିରେ ସବୁ ଗୋଳେଇ ଗୋଳାକି ଗୋଟେ ରଖିଦେବା। ଏ ମୁଣ୍ଡିଟା ହେଉଛି କଖାରୁ ଫୁଲ ମୁଣ୍ଡିଟା ବହୁତ ଟେଷ୍ଟ ଲାଗେ, ମିଠା ବହୁତ ଲାଗେ। ଦେଖ, ଇଏ ଦେଖନ୍ତୁ, ଆଳୁ ଗୁଡ଼ାକ ପୁରା ସିଝିଗଲାଣି। ପତଳା ପତଳା ଆଳୁ ହେଇଛି ନା। ଟୋକେଇ କୁଣ୍ଡେଇ ଫୁଲ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଟମାଟୋ ଏଥିରେ ପକାଇବାକୁ ସେ ମନା କରିଥିଲେ। ଟମାଟୋ ପକାଇବାନି, ତା ବଦଳରେ ଏଥିରେ ଟିକେ ଆମ୍ବୁଲ ଦେବାକୁ କହିଛନ୍ତି। ଏଥିରେ ମୁଁ ଟିକେ ଆମ୍ବୁଲ ଦେଇଦେବି। ଗୋଟେ ଛୋଟ ଆମ୍ବୁଲଟେ ପକାଇ ଦେଉଛି। ତାକୁ ଘୋଡ଼େଇବିନି। ଘୋଡ଼େଇଲେ ତାର ଯେଉଁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, କାଳେ ନଷ୍ଟ ହେଇଯିବ। ଏମିତି ତାକୁ ମିଡ଼ିୟମ୍ ଆଞ୍ଚରେ ତାଙ୍କୁ କରିଦେବା, ଘୋଡ଼େଇବିନି। ସାଙ୍ଗମାନେ, ଇଏ ହେଇଗଲା ଆମର ଟୋକେଇ କୁଣ୍ଡେଇ ଫୁଲ। ପୁରା ମେଞ୍ଚା ମେଞ୍ଚା ହେଇଗଲା। ଭଲ ତ ଦିଶୁଛି ପୁରା। ପୁରା ଏଥିରେ ପଡ଼ିଛି, ମାନେ ତାର ପ୍ରିପାରେସନ୍ଟା ତ ଭଲ ଲାଗୁଛି। ସିଓର ବୋଧେ ଭଲ ଲାଗୁଥିବ। ତ ଏଇଟା ତ ବନେଇଦେଲି। ଆଉ ଏଠି ହେଇଗଲା ଆମର କଖାରୁ ଫୁଲ ବରା। ତ ସାଙ୍ଗମାନେ, ଇଏ ହେଲା ଆମର ଆଜି ଲଞ୍ଚ। ଲଞ୍ଚ ହେଲା ଭାତ, କୋକେଇ କୋକେଇ କୁଣ୍ଡେଇ ଫୁଲ, ଆଉ ଏଇଟା ହେଉଛି କଣ୍ଟିଆ ମାଛ ଝୋଳ, ଆଉ କଖାରୁ ଫୁଲ ବରା, ଆଉ ତା ସହିତ ମୋର ଅଲ୍ ଟାଇମ୍ ଫେଭରେଟ୍ କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଆଉ ପିଆଜ ଦେଇକି ଲଙ୍କାଟା ଚକଟି ଦେଲି। ଖାଇସାରିଲା ପରେ ସବୁ ଲଙ୍କାଟା ଚକଟେ, ଆଜି ଚକଟି ଦେଲି, ଆଉ ଖାଇପାରିବନି। ତ ଏଇଟା କ'ଣ ଯୋଉ ଖାଇବି କହୁଛି। ବହୁତ ହି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏ ଫୁଲର ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆଉ ମିଳିଲେ ଆଉ କେବେ ନେଇକି ଆସିବି। ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୁଁ ରିଧିକୁ ଖୁଆଇ ଦିଏ, କାରଣ ସିଏ ବିଲକୁଲ ବି ଖାଉନି। ଆଉ ମୁଁ ତାକୁ ଖୁଆଇ ସାରେ, ଖୁଆଇ ସାରିଲେ ଆପଣମାନଙ୍କୁ ସହିତ। ତ ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ରିଧି ତାର ଖାଇ ପିଇକି ବସିକି ଟିଭି ଦେଖୁଛି। ଆଉ ସିଏ ଯେଉଁ ହୋମିଓପାଥିକ୍ ମେଡ଼ିସିନ ଆଣିଥିଲି, କଫ୍ ସିରପ୍ଟା, ଖାଇବାର 20 ମିନିଟ୍ ପରେ ଖାଇବ। ତ ତାକୁ ଖାଇବାକୁ ଦେଇ ଦେଇକି ନେଇକି ଶୁଆଇଦେବି। ବନେଇଥିଲି କୋକେଇ କୁଣ୍ଡେଇ ଫୁଲ, ତାକୁ ଟିକେ ରଖିଦେଇଛି, ଆଙ୍କ ପାଇଁ ଟିକେ ରଖିଦେଇଛି, ଆସିଲେ ଖାଇବେ ବୋଲି। କାରଣ ସକାଳେ ତରତରରେ, ପାପାଙ୍କ ପାଇଁ ତ ସକାଳେ ତରତରରେ କିଛି କରି ହେଉନି ନା। ତେଣୁ ଯାହା ଟିକେ ଦିହିପରେ କରେ, ମାନେ ଭାଙ୍ଗିଯିବ ଚଷମାଟା। ତ ଦିହିପରେ ଯାହା କିଛି କରେ, ତାଙ୍କ ପାଇଁ ଟିକେ ରଖିଦିଏ, ସେ ଆସିଲେ ଖାଇବେ ବୋଲି। ତ 7 ଦିନ ହେଲା ସେ ଲଞ୍ଚ ନେଉନଥିଲେ। ତ ମୁଁ ସକାଳେ ଯାହା ବ୍ରେକଫାଷ୍ଟ ପାଇଁ ଯାହା ବନେଇ ଦିଏ। ତ ଆଜି ମୁଁ ହେଉଛି ଚକୁଳି ପିଠା ଆଉ ସୋୟାବିନ୍ ବଡ଼ି କରିବି ବୋଲି ସକାଳେ ଭାବିଥିଲି। ତ ଯିବେ ସିଏ 7:50 ବେଳକୁ ଯିବେ। ମୋତେ 7:30 ବେଳକୁ କହୁଛନ୍ତି ଯେ ଆଜି ମୁଁ ଲଞ୍ଚ ନେଇକି ଯିବି। ତ ଭାଗ୍ୟ ଭଲ, ସୋୟାବିନ୍ ତରକାରୀ କରିଥିଲି ବୋଲି ରୁଟି ଟିକେ କରିକି, ରୁଟି, ସାଲାଡ଼ ଆଉ ସୋୟାବିନ୍ ତରକାରୀ ଦେଇଦେଲି, ସେ ନେଇକି ଗଲେ। କହିବା କଥା ନା, ସବୁବେଳେ କହନ୍ତି, ସେ ବି ଭୁଲି ଯାଇଛନ୍ତି ବୋଧେ। ଆଉ ସେ ଭାବିଛନ୍ତି ମୁଁ ବି ଜାଣିଥିବି ବୋଲି। ଆଉ ତ ଆଜି କୋକେଇ କୁଣ୍ଡେଇ ଫୁଲଟା ବହୁତ ଭଲ ଲାଗିଲା। ମାନେ ପୁରା ନୁହେଁ, କିନ୍ତୁ ମାନେ ମାନେ କିଛି ମାନେ ନା କଷା ଲାଗୁଛି ନା ପିତା ଲାଗୁଛି। ରିଧି ବି ଖାଇଲା, ମାନେ ଭଲ ଲାଗୁଛି। ତ ଏବେ ଟିକେ ଖରା ହେଇଛି। ସକାଳେ ଏତେ ଜୋରେ ମାନେ ପୁରା ଅନ୍ଧାର ହେଇକି ପୁରା ବର୍ଷା ହେଉଛି, ମାନେ ଡର ଲାଗୁଛି ରିଧି କେମିତି ସ୍କୁଲ ଯିବ, କ'ଣ କରିବ। ଆଉ ତାପରେ ଟିକେ ଟିକେ ପାଗ ଟିକେ ଠିକ୍ ହେଇଯାଉଛି। ଏବେ ଟିକେ ଖରା ହେଇଛି, ପୁଣି ଟିକେ ଟିକେ ବର୍ଷା ହେଉଛି। କିନ୍ତୁ ଯେତେ ଜୋରେ ହେଉଥିଲା, ଆଉ ସେତେ ଜୋରେ ହେଉନି। ଯାଉଛି ରିଧିକୁ ମେଡ଼ିସିନ ଖୁଆଇକି ନେଇକି ଶୁଆଇବି। ଉଠିଲେ କାଲି ତାର ମାଥ୍ ଏକ୍ଜାମ୍ ଅଛି। ମାଥ୍ଟା ସେ କରିଦେବ, ତାର ମେନ୍ ପ୍ରୋବ୍ଲେମ୍ ହେଉଛି ଇଂଲିଶଟା, ନୁହେଁ ନା? ଇଂଲିଶ ତିନି ଚାରିଟା ବହି ଅଛି ନା, ତେଣୁ ତାକୁ ଟିକେ ଏଗୁଡ଼ାକ କଷ୍ଟ ହେଉଛି, ନୁହେଁ ନା? ଆଉ ପଢ଼ିନି ବି, 3-4 ମାସ ହେଲା ସ୍କୁଲ ଯାଇନି। ତେଣୁ ତାର ଟିକେ, ମୁଁ ତ ଭାବିଥିଲି ମ୍ୟାଡ଼ାମ୍ ଯାହା ବ୍ଲାକ୍ ବୋର୍ଡ଼ରେ ଲେଖିବେ, ଲେଖିପାରିବ ନାହିଁ, କିନ୍ତୁ ଗୁଲୁ ମୋର ଲେଖିଦେଇକି ଆସୁଛି ଭାରି। ଆଉ ସାଙ୍ଗ ହେଇଗଲେଣି ତାର। କେତେ ସାଙ୍ଗ ହେଲେଣି କିରେ ଧନ ତୋର? ଫାଇଭ୍। ଫାଇଭଟା ସାଙ୍ଗ ତାର ହେଲେଣି। ଆଉ ତାକୁ ସ୍କୁଲ ଏବେ ବହୁତ ଭଲ ଲାଗୁଛି, ନୁହେଁ? ଫୋର୍। ଆଉ ଯାଇକି ଏଠି ଖେଳା ହେଉଛି ଷ୍ଟୋନ୍ ପେପର ସିଜର। ଲାଇନରେ ଠିଆ ହେଇଥିବ, ଷ୍ଟୋନ୍ ପେପର ସିଜର ଏମିତି ଏମିତି କରୁଥିବ। ଏଇଠି କିନ୍ତୁ ଛୋଟ ଛୁଆ, ମାନେ ମାସେ ହେଲା ସ୍କୁଲ ଯାଇନି, ସେଠି ବି ଯାଇକି ଷ୍ଟୋନ୍ ପେପର ସିଜର ହେଇଗଲା। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all. Bye. Bye bye. Bye.